मोर बाला शुणी शुणी वीडियो किसी पार्ट था आगू चलो ए देखा आम। हेलो गाइस नमस्कार जय जगन्नाथ। चलो देखिए आज के फूल चोरी करने चोरणी मैंने चलो ए देखा जाओ जाओ सोदा खाई जाओ जाओ बुढ़ी शोधिले सोदा खाई आस फूल चोरी कर दुम दुम पलाऊ यही फूल तोड़ना जाकर बेसी फूल चोरी कर देवी कुकुर हो गला तू यही फूल नहीं जा यही फूल नहीं जा शिव पूजा अरे यही कखार फूल नहीं जा कखार फूल नहीं जाओ कखार फूल ध द दी भाजी खाई दो हाँ से गोटे चोरी लगी देख से पिलाटा को कखार फूल खाइब पुणी आड़े को देख देख दे दे चारिटा कौन करू पूजा करू कौन खाँ दिवा शुणी कौन पिठ करू ना तरकारी करू कौन करी माने तरकारी करू ना पिठ दिवा जाटा कर दियो ना रायता फायदा करू ओ रायता करबी ओहो चल ओ रायता केंदी करू बे छोट गछ को माड़ी बसुंदी कहीं फूल चोरी कर छोट गछ छाड़ना लोक ने छाड़ टे दे डाकी सारा फूल भी गले सारे पांचटा फूल चार्टा कर दे गचर गोटाए फूल भी छाड़ू ना ये गछरे गोटे फूल उठे खट्टा करी खाइबो कौन लाइली किछि ना पटी लागिले ओडा कर mo जानो ना इनी मेरे के पटी कोता पटी मैंने झाड़ा कोइ देला कौन होचु किछि ना काली जाई काली दिन होला बोली बा आनके जाई मंदिर देगी फूल अच्छी दी फूल अच्छी दी दस 10टा चोर लगी जा जल्दी क्या सब जल्दी से पश्चिम मंदिर बाड़ी एपटे एपटे तू तो पहाड़ पलू दू
ମିତା କହିଲା ଛ ଟିକେ ନା ବି ଛାଡ଼ିବନି ପତ୍ର ନେଇଯାଉନ ପଛଆଡ଼େ ଲଗେଇବି ନା କ'ଣ ବାହାର କରିବୁ ଝାଡ଼ା ମୋର ବାଲା ଶୁଣି ଶୁଣି ଝାଡ଼ା ଭାଡ଼ା ବସିକି ଆସୁନୁ କାହିଁ ପାଡୁଛୁ ଏମିତି ଦେଖ ମୁଁ ପାରିଲେ ତମେ ରହିବନି ସେଇ ମୁଁ ପାରୁନି ମୁଁ ପାରୁନି ଆଉ ହଉ ଫୁଲ ଫୁଲ ଚୋରି କର ଲସ୍ ଇଏ ଜବର ଚୋର ଆଜିର ନୂଆ ମେମ୍ବର ଫୁଲ ଚୋରିବାକୁ ଆଜିର ନୂଆ ମେମ୍ବର ଇଏ ଚାଲ ମୁଁ ବସେଇ ଯାଉଛି କିଏ କ'ଣ ଚୋରି କରୁଛ ମୁଁ ଦେଖିବି ତାହେଲେ ଆସିବୁ କଖାରୁ ଫୁଲ କ'ଣ ବୁଲୁଆ ଘରେ ସିଧି ଗାଇଲି ବୋଧେ ଆସିବୁ ଝାଡ଼ା ଫାଡ଼ା ବସିଲୁ ନା ନାଇଁ ବା ତାହେଲେ କାଲିଠୁ ତମେ ଗୋବର ଗୋଟେ ଗଛ ଡ୍ୟୁଟା କର ତାହେଲେ ଭାମା ଡ୍ୟୁଟା ତମେ କର ଲୋକ ହେଲାଣି ବାଡ଼ିଆ ବୁଢ଼ୀ ଏଠି ବି ଅଛି ଫୁଲ ଚୋରିକି ଯାଇଥିଲେ ଫୁଲ ମିଳିଲାନି ବୋଲି ଚାଲି ଚାଲି ଯାଉଛନ୍ତି ଚାଲୁନ ଦୋକାନକୁ ଚାହା କଣ ବି ଆନ୍ତି ଶ୍ୱଶୁର ନାଁ କହିଲୁ ଶାଶୁର ନାଁ କହିଲୁ ଆମେ ତ ତାକୁ ଯିବୁ ଟିକେ ଶ୍ୱଶୁର ନାଁ କହ ଆମେ ଟିକେ ବାପା ବାପା ତାହେଲେ କହ ଆଗ କ୍ଷୀରଟା କହ ଲାଷ୍ଟ କ୍ଷୀରଟା କହିଲୁ ଟିକେ ତାହେଲେ ସେ ଶ୍ୱଶୁର ନୁହଁ ଆରେ ଅଛି ଆରେ ଅଛି ଅଛି ଫୁଲ ଅଛି ମାଉସୀ ଦାନ୍ତ ଘଷିଲେଣି ସକାଳୁ ଭିଡିଓ କରି କହିବୁ ନା ଦେଖ ମାଉସୀ ଯାଇଥିଲେ ପଟି ପଟିରେ ଯିବୁ ଝାଡ଼ା ବସିଲୁ ନା ପେଣ୍ଟ ବସି ପଡିଛୁ ଝାଡ଼ା ଦେଖାଉଛି ପେଣ୍ଟଟା ଚେକ୍ କରେ ଆରେ ଯିବୁ କ'ଣ ପାଣି ଲାଗିଛି ରେ ଦେଖ ଗଳି ଦେଖ ଦେଖ ଚା ରୋଡ ଖୋଜିଛି ଆଣିକି ଆସିବା ନା ନାଇଁ ଆଜି ଆଣିକି ଆସିବା ମଉସା ବି ହେଇଛନ୍ତି ଦିଦି এইଠି ଅଛି এইଠି ଅଛି টর্চ চার্জ ଅଛି ଟି এইଠି ଅଛି କହିବୁ ଫୁଲ ସରୁନି ତା ଚାର୍ଜ ଖାଇଲେ ଆରେ କ'ଣ ପାଡ଼ି ପାଡ଼ି ଦଉଛ ବା ତମେ ଯାଇନ ଏତେ ଗ୍ୟାସ୍ ଫ୍ୟାସ୍ ରଖି ଇଆଡ଼େ ଆସିବନି ଆଉ କୋଉଠି ରହିଛ ବଢ଼େଇ ମଗ ରହିଛି ବଢ଼େଇ ମଗ ନୟାଗଡ଼ କ'ଣ ଭାଲୁ ଏରିଆ ରହିଛ ଭାଲୁ
ଆରେ କଣ ଆଉ ଫୁଲ ତ ରଖିବନି ଯାହା ଲାଗୁଛି। ମାଉସୀ ତମ ଗଛ ନେଲେ ବୁଦା ବୁଦା ବସେ ଆଣିଲ ଗଛ ଭାଙ୍ଗିଦେବେ ଯାହା ଲାଗୁଛି। ଛାଡ଼ିବନି ବୋଧେ ଜାଡା ଗୋଟେ ହଗିଛନ୍ତି ଲୋ ଜିଲୋ। ଝାଡ଼ା କଣ କହୁଛୁ ତମେ ଜାଣିଦେବେ ପଟି କହିବୁ ନୂଆ ସେଇଟା ତ ଝାଡ଼ା ମାରିଲୁ ଜଲ୍ଦି ଯାଉନୁ। ଗାମୁଛ ମାନେ ତୁ ତ ହଗି ଯାଇଥିଲୁ। ଗାଧେଇ ପଡ଼ିବି ଦାଦା ନଙ୍ଗଳା ହେଇକି ଝାଡ଼ା ବସି ପଡ଼। ଏ ବନ୍ଧ ସାଇଡ଼ରେ ବସି ପଡ଼। ପ୍ୟାଣ୍ଟ ଧରି ଧରି ଯିବି ପେଣ୍ଟ ପିନ୍ଧିଦେବୁ ବଙ୍ଗାଳୀ ହେଇଯିବୁ ବଙ୍ଗାଳୀ। ତୁ ଶ୍ୱଶୁର ନା ଟିକେ କହିଲୁ ନା ଆମେ ଟିକେ ଚାହା ପିଇବାକୁ ଯାଇଥାନ୍ତୁ। ଆରେ ଆଜି ନଡ଼ିଆ ଚୋରି କରିବାକୁ ଯିବନି? ନଡ଼ିଆ କଣ ବେ ପଇଡ଼ ହଁ ରାଇଟ୍ ରାଇଟ୍ ରାଇଟ୍। ରହୁନା ଦେଖ କଖାରୁ ଫୁଲ ଭର୍ତ୍ତି କରି ପୁଣି କହୁଛନ୍ତି ଆଉ ଜମା ଫୁଲ ନାହିଁ। କଖାରୁ ଫୁଲ ନୁହଁ ସେଟା ମନ୍ଦାର ଫୁଲ ମିଛ କଥା କହିଲ। ଚାରିଟା ଯାଇଥିଲେ ଏବେ କହିବେ 3:30 ଆସିବେ। ଏତେ ଜଣ ଫୁଲ ନ କଣ ଫୁଟୁ କାଲି ଆସିବ ପାଉଡର ଫାଉଡର ମାରିକି। କାଲି ପାଉଡର ଫାଉଡର ମାରିକି ସୁବିଧା ହେଲା। तू समझा? हाँ नहीं तू समझा नहीं। ଆଉ ଗଛରେ ଫୁଲ ଅଛି ଟି? ଆରେ କୋ ଗଛ ଭିତରେ ମାଡ଼ି ହେଇଗଲଣି। ଆଉ କଣ ଗଛରେ ଫୁଲ ଅଛି ଟି? ଉପାଡ଼ି ଦେବା ଗଛ ଆଉ ଘରେ ଲଗେଇଦବ ଆଉ ନେଇପାରିବନି କାଲିଠୁ। ଏଟା ଚୋରି କରି ଗଲେ 3ଟା ରାତି କଣ ହବ? ଲୋକ ଶୋଧିବେ। ଦେଖିଲେ ଗାଁ ଶୋଇଲାଣି ତାଙ୍କର। ଫୁଲ ନେଇଯାଇଛ ତମେ? ହଁ ଏଇ ଗଛରୁ ଫୁଲ ନେଇଯାଇଛ? ଏଇ ଗଛ ଟଗର ଗଛରୁ ଫୁଲ ଫୁଟିଲା କିଏ ନେଲା ମୁଁ କଣ ବହିଛି ଏଇଟା କଣ? ଝାଡ଼ା ମାରି ନୁଙ୍ଗିଲା ଗଲ ଝାଡ଼ା ପେଣ୍ଟ ବସି ପଡ଼ିଛି। ଆରେ କଣ କହୁଛ ଦୋକାନ ଜଗି କହିଛ? ଦୋକାନୀ ଗଲେ ଦୋକାନୀ ଫୋନ କଲ ଏ ଚା ଫା ପିଇବୁ ତ ଆଇଥିଲୁ। ଡାକ ଟିକେ ଦୋକାନୀ ଚା ଫା ପିଇବା କଣ ବରା ଫରା ହେଲେ ନା ନାଇଁ? ଦୋକାନ ପୋଷ୍ଟର କାଇଁ? ଦୋକାନ ପୋଷ୍ଟର କାଇଁ? ତାହେଲେ ତାଙ୍କୁ କହିଦବୁ ନା ଆମେ କାହିଁ କହିବୁ ବା? ଆରେ କଣ ତଳୁ ଫଳୁ ଗଡ଼ିଯିବ ମୋଟା ମୋଟା ଲୋକ ଗୁଡ଼ା କାହିଁ ଯୋଡ଼ି ଟିକେ ଫଟୋ ଉଠେଇ ମଉସା ଆରେ କିଏ ଯାଇଥିଲ ଏତିକି ଯେତିକି ଆଉ ନାଇଁ ତ ନହେଲେ ତାଙ୍କୁ ଜାଳି ଦେଖିଲାକୁ ସେ ମୋବାଇଲ କି ଯାଇକିରି ଟଗର ଫୁଲ କାହିଁ? ହଁ ହଁ ଉପରେ କି ଗୋଟେ ଫୁଲ ଦେଇଛି। ଆଜି ମୁଁ ନେଇଯିବି। ମଶା କୁଆଡ଼େ ଯା କରୁନ
ଆମର ତମର ଭଳିଆ ଧରୁଛି ଇଏ ଏଇ ଦେଖୁନ ଏମାନେ ଯୋଉ ଚୋରି କଣ ଚୋରଣୀ କୁଆଡେ ଆଇଛନ୍ତି କି ଜାଣିପାରୁନି। ଏମିତି ଫୁଲ ଚୋରି କରିବା ସେ ଭୁଲ। ନାଇଁ ମାରିଛି ଆରେ କୋଉଠି ଅରେଲ ଭଳିଆ ହଉଛି ମନ୍ଦିର ସନ୍ଦିର ସେଇଟା ଧରିଛି ଟାଇଗରି ଉପରେ ମୁଁ ଦେଖାଉନି ଏଟା ତ ଚାରଟା ଅଛି। ଆଉ କୋଉଠି ଦେଖାଉନି ଓ ମାଉସୀ ଆରେ କଣ ହଁ ସେଇଟା ଓ ମାଉସୀ କାଇଁ ଝାଡା ଫାଡା ବସିଲଣି? ଆରେ ଫୁଲ ଚଢିବାକୁ ଝାଡା ବସିଲଣି? କିଏ ଲୁଚେଇଥିଲା ସେ ଫୁଲକୁ ପୁଣି ଟାଙ୍କ ପାଉନି। ତା ଦେହରୁ ଅଳପ ନେଇଯିବୁ ଦେଖା ଆମ ଗାଁର ଫେମସ ଦୋକାନ ବରା ତରକାରୀ ଆସିବ ନବାକୁ। ଭାଇ ତରକାରୀ ଆମ ପାଇଁ ତିନିଟା ଥୋଇ ଦେଇଥିବ ଯାଉ ବିକିବ। ଏମିତି ଆମେ ଯେତେବେଳେ ନିଦ ଭାଙ୍ଗୁଛି ନା तू समझा हाँ नहीं तू समझा नहीं ରାତିରେ ଫୁଲ ଚୋରିବାକୁ ଆସିବ ନିଦ ଭାঙୁଛି ଯେତେବେଳକୁ। କାଲି ଫେରେଇ ଦେଲ ଆଳୁ ସିଝେଇକି ଖାଲି ଆଉ ଏବେଠୁ ଦିଟା ହଉ ଏବେ ଝାଡା ମାଇଲି ଏଠି ପାଟି ଫିଟୁଛୁ। ତମେ କଣ ଫୋନ ଉଠଉଛ କି? ତମ ମୁଁ ବେପାର କରିବ ନା ଫୋନ ଉଠେଇବି କହିନା ମତେ ଦିଥର ସେ କଣ ଜଣେ ବୋଲି ତମେ ଏମିତି ଶୋଧିବ ତାଙ୍କୁ? କାଲି ଗୋଟେ ବେଳକୁ ସିଙ୍ଗଡା କରୁଥିଲ ଖାଲି ଚଢିକି କଥା କହିବ। ଭାଇ ଭାଇ କହିଲ ଝାଡା ଫାଡା ହେଇଥିଲ ବୋଧେ? ଝାଡା ଫାଡା ହେଇଥିଲ ବୋଧେ? ଆଉ ଯାଇଛନ୍ତି ହବ ଯାଉ ଯାଉ। ଆଉ ଫୁଲ ନାହିଁ କହିଲି ସାଢେ ତିନିଟା ଆଉ ଥରେ କହିଲ ଆଉ ଥରେ କହିଲ କାଲି 3:30 ଏଇଟା ତିନିଟା ହେଲା। ଡକାଟେ ଗେଲା 3:30 ହେଇଯିବ। ନା ନା ତିନି ତା ଭାଇ ହାଫ ଏ ମଉସାଇଲ ହିରୋ ହେବି ଏ ରହ ବ୍ରେକ୍ ମାଇଲେ ଆମ ସେ କହିଛ ମଉସା କଣ ଭେଣ୍ଡି ବାଣ୍ଡି ଆଇଛନ୍ତି। ବାଜା ବଜେଇ ଗାୟକ ସିଏ ହଉଛି ଆମ ମିତା ଶ୍ୱଶୁର। ଶ୍ୱଶୁରକେ କଣ ଲିପଷ୍ଟିକ ସବୁ ଲଗେଇ ଚନ୍ଦନ ଫନ୍ଦନ ଡିବା ମାରିକି ପୁରା ରେଡି। ଭଲ ସେଟେ ହଁ ବା ଦି ଜଣ ଲଗେଇ ପକେଇବ। କେତେବେଳେ ଦାଢି ଉଠେଇ କଣ କହିଲ ସେ ପୁଷ୍ପରାଜ ତମେ ଯେ ହେଇନାହାନ୍ତି ହବାକୁ ଆହୁରି ସମୟ ଅଛି ତାଙ୍କର। କେତେବେଳେ ସବୁବେଳେ ଚିକଣ ଚାକଣ କହନା ମୁଁ ତତେ ଦେବି ଇଏ ଦେବି କଣ ଜାଣିପାରୁନ ଗାମୁଛା ଧରିକି ଆଇଲଣି। ପ୍ୟାଣ୍ଟ ହକି ଦେଇଥିଲ ପ୍ୟାଣ୍ଟ ଧୋଇବାକୁ ନଉନା ଘରେ ଧୋଇଦେ ତମ ପଟିଟା କାହିଁକି ଘରେ ଧୋଇବା? ମୋ ମମି କହିବ ମମି ନା କଣ